କାଲି ଗତକାଲି ୱେଷ୍ଟବେଙ୍ଗଲର ଦୁଇ ଜଣ ମିନିଷ୍ଟରଙ୍କ ସହ ୱେଷ୍ଟବେଙ୍ଗଲର କୋଲ୍ଡ ଷ୍ଟୋର ମାଲିକ ବ୍ୟବସାୟୀ ଏବଂ ଚାଷୀଙ୍କର ଗୋଟିଏ ବୈଠକ ବସିଥିଲା। ସେ ବୈଠକରେ ଆପାତତଃ ଯେଉଁଟା ଡାଲା ଆଳୁ ଯେଉଁଗୁଡ଼ାକ କଲିକତା ଯାଉଛି ହାଇଦ୍ରାବାଦ ଯେଉଁଟା ବଡ଼ କ୍ୱାଲିଟିର ଛୋଟ ମୋଟ ରହିବନି ସେ ଆଳୁର ରେଟ୍ ସରକାର 2500 ଟଙ୍କା ସେଠି ନିର୍ଣ୍ଣୟ କରିଛନ୍ତି ଏବଂ 2300 ଟଙ୍କା ଆଳୁ ଯେଉଁଟା ଓଡ଼ିଶାକୁ ଆସୁଛି ସେଇଟାକୁ ନିର୍ଣ୍ଣୟ କରିଛନ୍ତି। କିନ୍ତୁ ଏ 2300 ଟଙ୍କାରେ ଆଳୁକୁ ଦେବା ପାଇଁ ସେଠାର ବ୍ୟବସାୟୀ ରାଜି ନୁହନ୍ତି। ସେମାନେ କହୁଛନ୍ତି ଯେ ଆମକୁ ଆଉ କିଛି ରେଟ୍ ବଢ଼ାଅ, ଏ 2300 ଟଙ୍କାରେ ଆମକୁ ପୋଷେଇବ ନାହିଁ। ଏହି ପରିସ୍ଥିତିରେ ସ୍ଥିତି ରହିଛି। କାଲି ଏଠି ଆଜି ସକାଳୁ ପ୍ରାୟ 3ଟା ଗାଡ଼ି ଆଳୁ ୱେଷ୍ଟବେଙ୍ଗଲରୁ ଆସିଛି, ଗୋଟେ ଗାଡ଼ି ୟୁପିରୁ ଆସିଛି। ଆମେ ଯତ୍ପରନ ଆସି ଚେଷ୍ଟା କରୁଛୁ, କେଉଁଠୁ ଆଳୁ ଆସିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଦିନେ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ଆଉ ଦ୍ୱିତୀୟ କଥା ହେଉଛି ତା ଛଡ଼ା ସରକାରୀ ସ୍ତରରେ ମଧ୍ୟ ନାଫେଡ ମାଧ୍ୟମରେ ଆଳୁ ଆଣିବା ପାଇଁ ମୁଁ ଶୁଣିବାକୁ ପାଉଛି ଯେ ନାଫେଡ ମାଧ୍ୟମରେ ଆଳୁ ସରକାର ଆଣିବେ। ତେଣୁ ଏ ସମସ୍ୟା ଗୋଟେ ଦୁଇ ଦିନ ଭିତରେ ସମସ୍ୟା ସମାଧାନ ହୋଇଯିବାର ସମାଧାନ ଅଛି। ସେଇଟା ତାର ଉତ୍ତର ମୁଁ ଦେଇପାରିବିନି, ଯଦି ସେ ଭଗବାନ ଦେଇପାରିବେ ଦେଇପାରିବେ, ଭଗବାନଙ୍କୁ ଯାଇକି ପଚାରିଲେ ସେ କହିବେ। ନାଇଁ ସେ ଦେଖନ୍ତୁ ଆଳୁ କିଣିବା ଆଣିବା ଯେତିକି ଆମର ଗୁରୁତ୍ୱପୂର୍ଣ୍ଣ ଅଛି, ଆଳୁ ବିକିବା ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଏଇଟା ବର୍ତ୍ତମାନ ଅଗଷ୍ଟ ମାସ ହୋଇଗଲା, ଡିସେମ୍ବର ଜାନୁଆରୀ 1ରୁ ନୂଆ ଆଳୁ ଆସିଯିବ, ତ ଆଉ ରହିଲା ଆଉ 4 ମାସ ଆମ ପାଖରେ, 4-5 ମାସ ରହିଲା। ତାଙ୍କ ପାଖରେ ଯେତିକି ଷ୍ଟକ୍ ଅଛି 4-5 ମାସରେ ସେତିକି ଷ୍ଟକ୍ ତ ସରିବା ଦରକାର ନା, ତେଣୁ ସେମାନେ ବି ବ୍ୟସ୍ତ ଯେ କେତେ ଜଲ୍ଦି ବିକ୍ରି କରିବେ, ତେଣୁ ସେମାନେ ମଧ୍ୟ ଆଳୁ ପଠାଇବା ପାଇଁ ବାଧ୍ୟ। କିଛି ନାହିଁ, ଆମେ ନ ମାଗିଲେ ମଧ୍ୟ ସେମାନେ ଆଳୁ ଦେବାକୁ ବାଧ୍ୟ, ସେମାନଙ୍କ ସେଇଟା ସେମାନଙ୍କ ଇଏ କଥାବାର୍ତ୍ତା ଅଛି। ତେଣୁ ଆମେ ତଥାପି ମଧ୍ୟ ୟୁପି ସହିତ ବି କଥାବାର୍ତ୍ତା କରୁଛେ, ଏଇଠି ବି କଥାବାର୍ତ୍ତା କରୁଛେ। ଆମର ଲକ୍ଷ୍ୟ ହେଉଛି ଆଳୁ କେମିତି ଉପଲବ୍ଧ କରାଇବା ମାର୍କେଟରେ, ତେଣିକି କ'ଣ ହେବ ନ ହେବ ଆମେ ଚେଷ୍ଟା ଚଲାଇଛୁ। ଯେଉଁଠି ଦେଖନ୍ତୁ ବେପାରୀ କେବେ ଲୋକସାନ କରିକି ବେପାର କରିବେ ନାହିଁ, ଫାଇଦା ଲୋକସାନ ବେଶୀ ପ୍ରଫିଟ୍ ନହେଲେ ମଧ୍ୟ ମିନିମମ୍ ପ୍ରଫିଟ୍ ରଖି ନିଶ୍ଚିତ ଭାବେ ବେପାର କରିବେ। ତା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଇକାରୀ ଦର ଯାହା ରହୁଛି ତାଠୁ ହୋଲସେଲ୍ ଯେଉଁ ଖୁଚୁରା ଦର ଟିକେ ବହୁତ ବଢ଼ିଯାଉଛି, ଯେଉଁଟାକି ଲୋକ ଡାଇରେକ୍ଟଲି ସେଠି ପ୍ରଭାବିତ ହେଉଛନ୍ତି। ତେଣୁ ସରକାରଙ୍କୁ ମୋର ନିବେଦନ ଆପଣମାନଙ୍କ ମାଧ୍ୟମରେ, ସରକାର ସେ ଯେଉଁ ରିଟେଲ୍ ରେଟ୍ଟାକୁ ଟିକେ ଯାହା ଯୁକ୍ତିଯୁକ୍ତ ହେବ ତାହା ନିର୍ଣ୍ଣୟ କରି ସାର୍ବଜନୀନ କରିବା ଦରକାର। ଶୁଣନ୍ତୁ, 17 ଟନ୍ ଯେଉଁଟା ଥିଲା ବର୍ତ୍ତମାନ ପ୍ରାୟ 17 ଟନ୍ 17 ହଜାର ଟନ୍ ଥିଲା, ଏବେ ସେଥିରୁ 1000 ଟନ୍ ଖଣ୍ଡେ ପ୍ରାୟ ବିକ୍ରି ହୋଇଯାଇଛି ଯେଉଁ କାଲି ଭିତରେ, ଆଉ 15-16 ହଜାର ଟନ୍ ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି। ତା ସହିତ ମଧ୍ୟ ଭୁବନେଶ୍ୱର ଆଇଗିଣିଆକୁ 4ଟା ଗାଡ଼ି ଆଳୁ ଆସିଛି, ଅନ୍ୟାନ୍ୟ ଜାଗାକୁ ମଧ୍ୟ ଓଡ଼ିଶା ଭିତରକୁ ପ୍ରାୟ 50ଟା ଗାଡ଼ି ଆସିଛି ବୋଲିକି ସୂଚନା ଆମକୁ ମିଳିଛି। ତେଣୁ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆଉ ଟିକେ ପରିସ୍ଥିତି ଉନ୍ନତି ହେବ, ଆଉ ଟିକେ ଅଧିକ ପରିମାଣରେ ଆଳୁ ଆସିବ। ଆଜି ମଧ୍ୟ 12ଟା ବେଳକୁ ଆଇଗିଣିଆରେ ମଧ୍ୟ ଆମେ ଗୋଟେ ମିଟିଂ ରଖିଛୁ, ସେଥିରେ ଡିସ୍କସନ୍ କରୁ ଯେ ବର୍ତ୍ତମାନ ପରିସ୍ଥିତିରେ କ'ଣ ଅଛି ତାକୁ ଦେଖିକରି ପଦକ୍ଷେପ ନିଆଯିବ। ଦେଖନ୍ତୁ ମୋ ପାଖରେ ତ ଆଜି ସକାଳୁ ଆସିଛି, କ'ଣ ରେଟ୍ ହେଉଛି ମୋ ପାଖରେ ସୂଚନା କିଛି ନାହିଁ। କାଲି ଯେଉଁଟା ବିକା ହେଇଥିଲା 3200-3500 ଟଙ୍କା ବିକା ହେଇଥିଲା, ଆଜି କ'ଣ ରେଟ୍ ହେଉଛି ଆଜି ଦେଖିବା କ'ଣ ରେଟ୍ ହେଉଛି ତାକୁ ଦେଖିକରି କଥାବାର୍ତ୍ତା କଲା ପରେ 3200-3500 ଟଙ୍କା କାଲି ଥିଲା, 3200 ୟୁପି ଆଳୁ 3200 ଟଙ୍କା ବିକା ହେଇଥିଲା, ୱେଷ୍ଟବେଙ୍ଗଲ ଆଳୁ 3500 ଟଙ୍କା ବିକା ହେଇଥିଲା। ଆମର ଆଳୁ ତ 70,000 ଟନ୍ ଉତ୍ପାଦନ ହେଉଛି, ଆମକୁ ଦରକାର ହେଉଛି ଅନୁଗୁଳ ଜିଲ୍ଲାରେ ହେଉଛି, ଆପଣଙ୍କ ବିଭିନ୍ନ ଜାଗାରେ ହେଉଛି, ଆପଣଙ୍କର ଏ କଟକ ପାଖରେ ବି ହେଉଛି ଆଳୁ। କିନ୍ତୁ ଆଳୁ କରିବା ପାଇଁ ଚାଷୀ ଯେଉଁ ଆଗ୍ରହ ଦରକାର, ଲୋକଙ୍କ ଚାଷୀର ଆଗ୍ରହ ଦରକାର, ସେଇଟା ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ତାକୁ ଫେରାଇ ଆଣିବା ପାଇଁ, ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ ସରକାର ଚେଷ୍ଟା କରିବା ଦରକାର ସରକାରୀ ସ୍ତରରେ। ଆପଣ ଯେଉଁ ଜିନିଷ ସରକାର କହିବେ ସେ ଜିନିଷ ମୋତେ ପଚାରିଲେ ମୁଁ କ'ଣ କହିବି, ମୁଁ ଜଣେ ସାଧାରଣ ବ୍ୟବସାୟୀ ବେପାରୀ, ଆପଣମାନଙ୍କ ମତରେ ବେପାରୀ, ବେପାରୀ ମତଲବ ଲାଭ ଲୋକସାନର କଥା, ତେଣୁ ଆମେ କ'ଣ ସେ ବିଷୟରେ କହିପାରିବା। ଟପିକ ଆଭେଲେବିଲିଟି ଉପରେ ଡିସ୍କସନ୍ ହେବ, ସରକାରଙ୍କର ଯେଉଁ ମାନସିକତା ଅଛି, ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି ତା ଉପରେ ଡିସ୍କସନ୍ ହେବ, ଆମେ କ'ଣ କରିପାରିବା ସେ ବିଷୟରେ ଡିସ୍କସନ୍ ହେବ। 15-16 ଟନ୍ ବର୍ତ୍ତମାନ ଅଛି, ବର୍ତ୍ତମାନ ଆପଣଙ୍କର ମହଜୁଦ ଅଛି, ଆସୁଛି ଏବେ
ଋଣ ଦେଖନ୍ତୁ ପ୍ରତ୍ୟେକ ଦିନ ଆମକୁ 5,000 ଟନ୍ ଆଳୁ ଦରକାର। 15,000 ମାନେ 3 ଦିନର ଆଳୁ ଅଛି। ଇଏ 3 ଦିନ ଆଳୁ କୌଣସି ତାର ଅର୍ଥ ନାହିଁ। ଡେଲି ଆଳୁ ଗୋଟେ ପେରିସେବୁଲ ଗୁଡ୍ସ, ସେ ଡେଲି ଆସିବ, ଡେଲି ବିକ୍ରି ହେବ। ଯଦି ଗୋଟିଏ ଦିନ ବନ୍ଦ ହେଇଯାଉଛି ତାହେଲେ ସେଥିରୁ କିଛି ଆଳୁ ବି କଞ୍ଜୁମ ହେଇଯାଉଛି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଆଳୁ କେମିତି ଓଡ଼ିଶାକୁ ଆସିପାରିବ ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ ଆମମାନଙ୍କ ସ୍ତରରେ। ଆଉ ସରକାରୀ ସ୍ତରରେ କ'ଣ ସରକାର କରୁଛନ୍ତି ସରକାର କହିଲେ, କାଲି ବିଭିନ୍ନ ହାଟରେ ଆଳୁ ନଥିଲା, ମିଳୁନଥିଲା, ଏବଂ ଆଜି ଆଳୁ ରେଟ୍ ପାଖାପାଖି 50 ଛୁଇଁଲାଣି। ଦେଖନ୍ତୁ ସେ କଥା ମୁଁ ବର୍ତ୍ତମାନ କ'ଣ ରିଟେଲ ରେଟ୍ରେ ବିକ୍ରି ହେଉଛି ସେଥିରେ ମୁଁ କିଛି କହିପାରିବିନି, ସେଥିରେ ସେଇଥିରେ ଆଲୋକପାତ ଆପଣଙ୍କୁ ସରକାର କରିବେ। ମୁଁ କେବଳ ଆମର ପାଇକାରୀ ଦର କ'ଣ ରେଟ୍ ରହୁଛି ସେ କଥା ମୁଁ ଆପଣଙ୍କୁ କହିଦେବି, କିନ୍ତୁ ଆମର ପାଇକାରୀ ଦର ବର୍ତ୍ତମାନ କିଛି ଖୋଲି ନାହିଁ। ଆମେ ସନ୍ଧ୍ୟା ସୁଦ୍ଧା ତାର କ'ଣ ହବ ଆଜି ମିଟିଂରେ ଆମେ ଡିସାଇଡ୍ କରିବୁ, ସେଇଟା ଆପଣମାନଙ୍କୁ କହିଦେବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।